ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ। ମୁଁ ସେଟା ତମକୁ ଯେତେ ଭଲ ପାଉଥିଲି ଆଜି ଗୋଟେ ସେତିକି ଭଲ ପାଏ ନା। ଏସବୁ ହଉଛି ତମର ଗୋଟେ ମିଛ ବାହାନା। କାହିଁକି ନା ମୋ ପ୍ରତି ଥିବା ତମର ସେଇ ପ୍ରେମ ନଥିଲା, ଥିଲା ଗୋଟେ ଛଳନା। ଆରେ ବାବା, ମୁଁ କେମିତି କହିଲେ ତମ କଥା ବିଶ୍ୱାସ କରିବ? ଯଦି ଛାତି ଚିରି ଦେଖେଇ ହଉଥାନ୍ତା ତାହେଲେ ମୁଁ ତମକୁ ଦେଖେଇ ଦିଅନ୍ତି। ତମ ସ୍ମୃତି ମୋ ଛାତି ଭିତରେ ସାଇତି ରଖିଛି। ଆଖି ଖୋଲିଲେ ତମେ, ଆଖି ବୁଝିଲେ ତମେ, ହୃଦୟ ଭିତରେ ଖାଲି ତମେ ହିଁ ତମେ। तो मोटारे उठणी आ सिंदूर देई तो मोकनी आसा दे मोकर को दे आसी घर को आसी और ठीक 4 दिन परे अब हम बास कर आउ से बास करते कोन हो बसले बड़ संसार हे जीवा परे पादो चिटी चिटी तो सोईबा कर के जीवी तम चंद्र उद्या मु को गांठी रखी दिवा हाथ को काढी उठे उठ लगे घर भरी किस
हे भगवान हे की पाप कलिबु मां समान भाऊचको ची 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 ରିଲାକ୍ସ ଆସେ ରିଲାକ୍ସ ଭାଇ ଚାଲିବେ ମୁଁ ତାଙ୍କ ପାଖରେ ଆଉ ମୁହଁ ଦେଖି ପାରିବିନି ପାପି ଗୋଟେ ମସ୍ତ ବଡ଼ ପାପି ରିଲାକ୍ସ ଆସେ ରିଲାକ୍ସ ଆରେ ବାବା এই দুনিয়াରେ ତ ଏମିତି ସମସ୍ତେ ପାପ କରୁଛନ୍ତି এই କୋଉ ନୂଆ କଥା ଯେ ତାଛଡ଼ା ତମେ ଏମିତି ଭୁଲ କରିଦେଲ ବୋଲି ଏମିତି ଭାଗି ପଡୁଛ କାହିଁକି এই ତ ଆରମ୍ଭ ଏଥରକ ମୁଁ ଚାହିଁଲେ ତମେ ଏମିତି ଭୁଲ ପରେ ଭୁଲ କରିଚାଲିବ ତାପରେ ମୁଁ ଯେତେବେଳେ ଚାହିଁବି ତମେ ଭୁଲ କରିବ ଆଉ ମୁଁ ସବୁବେଳେ ତମ ସେବା କରୁଥିବି ଓ ତମେ ଟିକେ ଚୁପ୍ କର ତୁମେ ତ ମିନ୍ ତମକୁ ଦେଖିଲେ ଅସ୍ତ୍ର ମତେ ଘୃଣ ଲାଗୁଛି ମତେ ଦେଖିଲେ ସେ ତମକୁ ଭଲ ଲାଗୁଛି ହେଲେ ଏ ସେଲ୍ଫି ଗୁଡାକ ଦେଖିଲେ ମୁଁ ଯଦି ତମ ଭାଇକୁ ଦେଖେଇ ଦିଏ ଏ ସେଲ୍ଫି ଗୁଡାକ ନେଇ ମୁଁ ଯଦି ତମ ପ୍ରେମିକା ପାଖକୁ ଯାଉଛ ନାହିଁ ତମେ କେବେ ବି କରିବନି ତମେ ଏମିତି କଲେ ପୋଲିସ ସାର ମୋ ଉପରେ ବିଶ୍ୱାସ ତୁଟିଯିବ ସେ ମତେ ବିଶ୍ୱାସଘାତ କରି ଭର୍ତ୍ସନା କରିବ ମୁଁ ସହିପାରିବିନି ଭାଉଜ ସହିପାରିବିନି ମୁଁ ତାହେଲେ ଠିକ ଅଛି ତମେ ମତେ କଥା ଦିଅ ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଚାହିଁବି ତମେ ମୋ ବେଡରୁମକୁ ଆସି ମୋ ସହିତ ରାତି କଟେଇବ ଆଉ ମୁଁ ତମ ପୁରୁଷକୁ ନେଇ ମନଭରି ଏନ୍ଜୟ କରିବି ଚକିରେ ପଡି ସେ ଜାଣେ ଚୁଚୁଟାକୁ ଚତୁ ଲଗେଇ ଦେଲେ ସେ ବଢିବ ମଧାଗିରି ଯଦି ଛାଡ଼ି ଦିଏ ସେ ସବୁ ଦିନ ପାଇଁ ଅନ୍ଧ ମୋ ଅବସ୍ଥା ଠିକ ସେଇ ସାପ ପରି ପାଟି ଖୋଲିଲେ ଅସୁବିଧାରେ ପଡ଼ିବି ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି ବରଂ ଚୁପ୍ ରହି ନିଜକୁ ନିଜେ ଧିକ୍କାର କରିବି ଆଉ ଧିକ୍କାର କରି କହୁଛି ମୁଁ ମୋ ପୁରୁଷ ପଡ଼ିଆକୁ ଗୋଟେ ମାୟାବିନୀ ମାୟା ହରି ପାଖେ ପନ୍ଥା ଦେଇଛି Thara.
ଆଜ୍ଞା ନାଗରାଜ ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି। ସାବିତ୍ରୀ ସତ୍ୟମାନଙ୍କ ପାଇଁ ପୁଣି ସାବିତ୍ରୀ ଓଷା। ଏ ମା ଆପଣ ଏମିତି କଣ ହସୁଛନ୍ତି? ମୁଁ ତ ଆପଣଙ୍କ କଥା କିଛି ଜମା ବୁଝିପାରୁନି। ଏ ସାବିତ୍ରୀ ଓଷା ହଉଛି ହିନ୍ଦୁ ଘରର ନାରୀ ପାଇଁ ଏକ ପବିତ୍ର ପର୍ବ। ଆଉ ସ୍ତ୍ରୀ ମାନେ ନିଜ ସ୍ୱାମୀର ଦୀର୍ଘ କାମନା କରିବା ପାଇଁ ଏ ସାବିତ୍ରୀ ଓଷା ପାଳନ କରନ୍ତି। କିନ୍ତୁ ଆପଣ ଏମିତି ହସୁଛନ୍ତି କଣ? 100 ପତିରେ ମୁଁ ସତୀ ମାନେ ସତୀ ସାବିତ୍ରୀ। କେତେ ଜଣଙ୍କ ପାଇଁ ସାବିତ୍ରୀ ଓଷା କରିବି? ଆଚ୍ଛା ମତେ କହିଲ କେତେଟା ଶଙ୍ଖା, କେତେଟା ସିନ୍ଦୁର ଫରୁଆ ଆଉ କେତେ ଖଣ୍ଡ ଶାଢୀ ମୋ ଭାଇ ପଠେଇଛ? ମା ମୁଁ ତ ଜାଣିବାର ତମର ଜଣେ ସ୍ୱାମୀ। ଆଚ୍ଛା ଏ 100 ସ୍ୱାମୀ କାହାର ଥାଆନ୍ତି ନା ତମର ହେବେ? ତାହେଲେ ତୁ ଗୋଟେ କାମ କରୁନୁ, ଆଜି ରାତିକ ପାଇଁ ତୁମ ସ୍ୱାମୀ ହେଇଯାଉନୁ। ଓ ବାପୋ ଜଣାଇଲା ଗୋଟେ ଜବରଦସ୍ତ। ମୁଁ ଯଦି ମୋର ଏ ଦେହଟାକୁ ତତେ ଦେଖାଇଦେବି ତୁ କଣ କଣ୍ଟ୍ରୋଲ କରି ରହିପାରିବୁ? ये जबरदस्त लेनी जाओ ना ତୁ ରହ, ରହ। ଆଜି ରାତିକ ପାଇଁ ତୋ ସ୍ୱାମୀ ହେଇଯିବ। ଡରିଗଲା ବିଚାରାଟା, ଡରିଗଲା। ଆଜି ସାବିତ୍ରୀ ଓଷା, ଭାଇ ମୋ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ପଠେଇଛନ୍ତି। ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା କରୁ। ଯାହା ପାଇଁ ସ୍ୱାମୀର ମୂଲ୍ୟ ଗୋଟେ ଟଙ୍କା ଆବାଜ, ତା ପାଇଁ ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର, ସାବିତ୍ରୀ ବ୍ରତର କିଛି ମୂଲ୍ୟ ନାହିଁ। ବାସ୍ତବେ ତମ ପରି ସାବିତ୍ରୀ ମାନଙ୍କୁ ମୁଁ ସାଲ୍ୟୁଟ କରୁଛି। ତମେ ମତେ ସାଲୁଟ କର କି ବହାବା କର, ସେଥିରେ ମତେ କିଛି ବି ଫରକ ପଡିବନି। କାହିଁକି ନା ତମେ ମୋ ପାଇଁ ସ୍ୱାମୀ ନାମକ ଗୋଟାଏ ରବର ଷ୍ଟାର। ତମର ମୂଲ୍ୟ କିଛି ବି ନାହିଁ। ତା ଛଡା ତମେ ସ୍ତ୍ରୀ ପାଇଁ ଆଗକୁ କିଛି କରିଥିଲ ନା କରିବ? ଶୁଣ, এই ଶାଢ଼ୀ, ଶଙ୍ଖା, ସିନ୍ଦୁର ତମେ ନିଜେ ପିନ୍ଧି ନବ। ଆଉ ପିନ୍ଧି ସାରିଲା ପରେ ନିଜକୁ ନିଜ ପ୍ରଶ୍ନ କରିବ, ତମେ ପୁରୁଷ ନା ନାରୀ? ନାରୀ ନା ପୁରୁଷ? ପୁରୁଷ ନା ନପୁଂସକ? ହଁ, ଏ ଶାଢ଼ୀ, ଶଙ୍ଖା ଆଜି ମୁଁ ନିଜେ ପିନ୍ଧିବି। ଆମ ନିଜକୁ ନିଜେ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ? ନାରୀ ନା ନପୁଂସକ? ବସିଥିବା ନିର୍ବାକ ଜନତା ସମାଜ, ଆରେ ମତେ ଉତ୍ତର ଦିଅ, ମୁଁ ପୁରୁଷ ନା ନାରୀ? ନାରୀ ନା ନପୁଂସକ? କିଏ ଆପଣ? ନିଶ୍ଚୟ ଧରା ଦେବେ। ନା, ଧରାଦେବୀ ଗୋସ୍ୱାମୀ ଧର୍ମପଦ ସ୍ୱାମୀ। ଧର୍ମା ବାବୁ,
ଆପଣଙ୍କର ଏ କି ବେଶ? ସେଟା ଆପଣ ଠିକ ଦେଖୁଛନ୍ତି ହେଲେ ବୁଝି ପାରୁନାହାନ୍ତି। ଆଉ ମୁଁ ବା ଆପଣଙ୍କୁ କେମିତି ବୁଝେଇବି ସେ କଥାଟା ହିଁ ମୁଁ ବୁଝିପାରୁନି। ଛାଡ଼ନ୍ତୁ ସେ କଥା। ଆପଣ ଆପଣଙ୍କ ଝିଅଙ୍କ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି? ଆଜ୍ଞା ହଁ। ସେଦିନ ଆସିଥିଲି ହେଲେ ଆପଣ ଘରେ ନଥିଲେ। ଧରା ଦେବୀଙ୍କ କଥା ଅନୁଯାୟୀ ମୁଁ 3 ଲକ୍ଷ ଟଙ୍କା ସାଥିରେ ନେଇ ଆସିଛି। ଏଥର ବାହାଘର ତାରିଖଟା ପକ୍କା କରିଦିଅନ୍ତୁ। ବିବାହର ପାଇଁ 3 ଲକ୍ଷ ଟଙ୍କାର କିଛି ଆବଶ୍ୟକ ନାହିଁ। ତା ଛଡ଼ା ମୋ ଭାଇ ଭୁଲ କରିଛି ଆଉ ମୋ ବଂଶର ରକ୍ତ ଆପଣଙ୍କ ଝିଅ ଗର୍ଭରେ ବଢୁଛି। ଏ ବାହାଘର ନିଶ୍ଚିନ୍ତ ହବ ଆଉ ଆସନ୍ତା ତିଥିରେ ହିଁ ହବ। ଆପଣ ଗୋଟେ କାମ କରନ୍ତୁ, ଏ ଟଙ୍କା ନେଇ ଯାଆନ୍ତୁ, ଆପଣଙ୍କ ଝିଅ ପାଇଁ ଯାହା ସବୁ ଜିନିଷ ପତ୍ର କିଣିଦେବେ। ବାବୁ ଆଗାମୀ ତିଥିରେ ଏ ବାହାଘର ପାଇଁ ଆପଣ ରାଜି ତ? ହଁ ମୁଁ ରାଜି।